ମନୁଆ ଦେଖେ ଅନା, ବଡ଼ ଦେଉଳର ରତନ ବେଦୀରେ ବସିଛି କାଳିଆ ସୁନା। ସେଇ କାଳିଆ ସୁନାକୁ ମନେ ପକେଇ ଭକ୍ତ ବିଶର ମହାନ୍ତି ଯେଉଁ ଆକାଂକ୍ଷା ଭରି ଦେଇଛି ଏଇ ଗଡ଼କୁଜଙ୍ଗ ମାଟିରେ, ଏଇ ଗଡ଼କୁଜଙ୍ଗ ଆଜି ଶ୍ରୀକ୍ଷେତ୍ର ପାଲଟିଛି କେବଳ ଭକ୍ତ ବିଶର ମହାନ୍ତି ପାଇଁ। ଆଜି ବିଶର ମହାନ୍ତିଙ୍କର ଅସ୍ତିତ୍ୱକୁ ନେଇ ଯେଉଁ ସବୁ ମାଦଳା ପାଞ୍ଜିରେ ବର୍ଣ୍ଣିତ ଅଛି, ବିଶର ମହାନ୍ତିଙ୍କ ପାଇଁ ଯେଉଁ ସବୁ କ୍ଷେତ୍ରର ପ୍ରୟାସ କରାଯାଇଛି, ରଖାଯାଇଛି, ସେହି କ୍ଷେତ୍ର ଭିତରୁ ଏ କ୍ଷେତ୍ର ଏକ ସ୍ୱତନ୍ତ୍ର, ଯାହା ହେଉଛି କୁଞ୍ଜ ବିହାରୀ କ୍ଷେତ୍ର, ଯାହା ହେଉଛି ସୁଭଦ୍ରା ମାଙ୍କର କ୍ଷେତ୍ର, ଯାହା ହେଉଛି ଭଦ୍ରା ମାଙ୍କର କ୍ଷେତ୍ର। ଅର୍ଥାତ୍ ଭକ୍ତ ବେଳେବେଳେ ରାଗିଯାଏ ଯେ କୁଞ୍ଜ ବିହାରୀ ପ୍ରଭୁ, କାହିଁକି ତୋତେ ଡାକିବି, ତୁ ତ ମୋ ଡାକ ଶୁଣୁନୁ। ଭକ୍ତ କବି ସୁନ୍ଦର ଭାବରେ କହିଛନ୍ତି, ଏଇ ମାଟିର କବି, ଯେ କୁଞ୍ଜ ବିହାରୀ ମୋର କାଠର ଠାକୁର, ମୋର କାଠଟାକୁ ଆଣି ବିଶର ମହାନ୍ତି ତିନି କ୍ଷେତ୍ର କରିବାର। ଆଉ ବେଳେବେଳେ ଭକ୍ତ ପୁଣି କହେ ଯେ କୁଞ୍ଜ ବିହାରୀ, ମୁଁ ତୋତେ ଡାକିବି ନାହିଁ, ଡାକିଲେ ତୁ ଶୁଣୁନାହୁଁ କ'ଣ ପାଇଁ? ଯେତେବେଳେ ଭକ୍ତ ମାନ ଅଭିମାନ କରିଛି କେବଳ ଏଇ ଭକ୍ତ ବିଶର ମହାନ୍ତିକୁ ନେଇ, ଭକ୍ତ ବିଶର ଆଜି ବିଶ୍ୱର ମହନ୍ତ ହିସାବରେ ରହିଛି, ସୃଷ୍ଟି ହେଇଛି। ଏ ହେଉଛି ସେଇ କ୍ଷେତ୍ର, ଗଡ଼କୁଜଙ୍ଗର କ୍ଷେତ୍ର, ଜଗତସିଂହପୁର ମାଟିର କ୍ଷେତ୍ର, ଯାହା ହେଉଛି ସୁଭଦ୍ରା କ୍ଷେତ୍ର। ଜୟ ଜଗନ୍ନାଥ।